आईपीएल नीलाम 2023 ପାଇଁ ଗତକାଲି କୋଚିରେ ଅନୁଷ୍ଠିତ ହୋଇଯାଇଛି। ରାଜସ୍ଥାନ ରୟାଲ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ 5 କୋଟି 75 ଲକ୍ଷ ଟଙ୍କାରେ କ୍ରୟ କରିଛି। ରାଜସ୍ଥାନ ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ ଜେସନ୍ ହୋଲ୍ଡର ପାଇଁ ବିଡ୍ ଲଗାଇଥିଲେ, କିନ୍ତୁ ଶେଷରେ ଏହି ବିଡିଂ ଲଢ଼େଇରେ ଜିତି ଗତ ବର୍ଷ ଫାଇନାଲିଷ୍ଟ ରାଜସ୍ଥାନ ରୟାଲ୍ସ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ ନିଜ ଦଳରେ ସାମିଲ କରିନେଇଛି। ଏହା ପୂର୍ବରୁ ଜେସନ୍ ହୋଲ୍ଡର ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜେଣ୍ଟସର ଅଂଶ ରହିସାରିଛନ୍ତି। 2013ରେ ଜେସନ୍ ହୋଲ୍ଡର ଚେନ୍ନାଇ ସୁପର କିଙ୍ଗସ୍ ସହିତ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଏ ସିଜନରେ ଜେସନ୍ ହୋଲ୍ଡର 2ଟି ୱିକେଟ୍ ନେଇଥିଲେ। ଅନ୍ୟପଟେ ତାଙ୍କୁ ବ୍ୟାଟିଂ କରିବାର ଅଧିକ ସୁଯୋଗ ମିଳିନଥିଲା। ଏହାପରେ ଜେସନ୍ ହୋଲ୍ଡର 2015ରେ ହାଇଦ୍ରାବାଦ ଓ 2016ରେ କୋଲକାତା ନାଇଟ୍ ରାଇଡର୍ସ ସହିତ ଖେଳିଥିଲେ। ଜେସନ୍ ହୋଲ୍ଡର ଏହାର ପରବର୍ତ୍ତୀ 3ଟି ସିଜନରେ କୌଣସି ଦଳର ଅଂଶ ହୋଇନଥିଲେ, କିନ୍ତୁ 2020 ମାସରେ ଜେସନ୍ ହୋଲ୍ଡରଙ୍କୁ ପୁଣି ହାଇଦ୍ରାବାଦ କିଣିଥିଲା। ଗତ ବର୍ଷ ହୋଇଥିବା ନିଲାମରେ ଲକ୍ଷ୍ନୌ ସୁପର ଜେଣ୍ଟସ ତାଙ୍କୁ ନିଜ ସହ ଯୋଡ଼ିଥିଲା। ଜେସନ୍ ହୋଲ୍ଡର ଜଣେ ଦ୍ରୁତ ବୋଲିଂ ଅଲରାଉଣ୍ଡର ଅଟନ୍ତି। ତାଙ୍କର ଆଇପିଏଲ୍ କ୍ୟାରିୟରରେ 38ଟି ମ୍ୟାଚ୍ରେ ମୋଟ 247 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଏଭରେଜ୍ 13.00 ଓ ଷ୍ଟ୍ରାଇକ୍ ରେଟ୍ 123.50 ରହିଛି। ଏହା ବ୍ୟତୀତ ସେ ଏପର୍ଯ୍ୟନ୍ତ 49ଟି ୱିକେଟ୍ ନେଇ ସାରିଛନ୍ତି।